ଗ୍ରାମ ପଞ୍ଚାୟତର କିଛି ବାଧ୍ୟତାମୂଳକ କାର୍ଯ୍ୟ ଅଛି ଆଉ କିଛି ଇଚ୍ଛାଧୀନ କାର୍ଯ୍ୟ ଅଛି। ୟାକୁ ତୁମେ ଭଲ ଭାବରେ ମନେ ରଖିବ, କାରଣ ଏଇ ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଇଚ୍ଛାଧୀନ କାର୍ଯ୍ୟ ବିଷୟରେ ତୁମର ପ୍ରଶ୍ନ ଆସୁଛି। ତେବେ ଗାଁ ଲୋକଙ୍କର ପିଇବା ପାଣି ବା ପାନୀୟ ଜଳର ବ୍ୟବସ୍ଥା କରିବା ଇଏ ବାଧ୍ୟତାମୂଳକ କାର୍ଯ୍ୟ ଅଟେ, ନୁହେଁ କି? ପିଇବା ପାଣି ନହେଲେ ଲୋକମାନଙ୍କର ଜୀବନ ବଞ୍ଚିବା ଅସମ୍ଭବ କି ନୁହେଁ? ତେଣୁ ଇଏ ବାଧ୍ୟତାମୂଳକ କାର୍ଯ୍ୟ। ନିଶ୍ଚିତ ଭାବରେ ପାନୀୟ ଜଳର ବ୍ୟବସ୍ଥା କରିବ ଗ୍ରାମ ପଞ୍ଚାୟତ, ଇଏ ବାଧ୍ୟତାମୂଳକ କାର୍ଯ୍ୟ। ଠିକ ସେମିତି ଆଲୋକର ବ୍ୟବସ୍ଥା କରିବା, ଗ୍ରାମର ରାସ୍ତା ମରାମତି କରିବା, ଯଦି ଭାଙ୍ଗି ଯାଇଥିବ ତାକୁ ନିର୍ମାଣ କରିବା, ନାଇଁ କି? ବା ଭାଙ୍ଗି ଯାଇଥିଲେ ମରାମତି କରିବ ଏବଂ ରାସ୍ତା ନଥିଲେ ନୂଆ ରାସ୍ତା ତିଆରି କରିବ, ଇଏ ମଧ୍ୟ ବାଧ୍ୟତାମୂଳକ କାର୍ଯ୍ୟ। ସେଭଳି ଗ୍ରାମକୁ ପରିଷ୍କାର ପରିଚ୍ଛନ୍ନ କରିବା। ଆଜିକାଲି ତୁମେ ଦେଖୁଥିବ, ସରକାର ମଧ୍ୟ ସ୍ୱଚ୍ଛ ଭାରତ ନାଁରେ ବିଭିନ୍ନ ପ୍ରକାର ପରିଷ୍କାର ପରିଚ୍ଛନ୍ନତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଗ୍ରାମକୁ ପରିଷ୍କାର ପରିଚ୍ଛନ୍ନତା କରିବା ଇଏ ମଧ୍ୟ ବାଧ୍ୟତାମୂଳକ କାର୍ଯ୍ୟ ଅଟେ। ଠିକ ସେମିତି ପିଲାମାନେ, ଗ୍ରାମବାସୀଙ୍କର ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଠିକ ରହିବା ଦରକାର। ସେଥିପାଇଁ ଗ୍ରାମବାସୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଇଏ ମଧ୍ୟ ଗ୍ରାମ ପଞ୍ଚାୟତର ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ ଅଟେ। ସେମିତି ଗାଁରେ ବା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଲୋକମାନେ ଜନ୍ମ ହେଉଛନ୍ତି, ନୂଆ ପିଲା ଜନ୍ମ ହେଉଛନ୍ତି ବା ବୟସ୍କ ବୃଦ୍ଧ ଲୋକମାନଙ୍କର ମୃତ୍ୟୁ ମଧ୍ୟ ହେଉଛି। କୌଣସି କାରଣରୁ ମଧ୍ୟ କାହାର ମୃତ୍ୟୁ ହେଉଛି। ତେଣୁ କେତେ ଜନ୍ମ ହେଲେ, କେତେ ମରିଲେ ବା ମୃତ୍ୟୁ ହେଲେ, ସେମାନଙ୍କର ମଧ୍ୟ ରେକର୍ଡ ରଖିବା, ସେମାନଙ୍କର ମଧ୍ୟ ପଞ୍ଜୀକରଣ କରିବା ଏଇ ଗ୍ରାମ ପଞ୍ଚାୟତର ଗୋଟେ ବାଧ୍ୟତାମୂଳକ କାମ ଅଟେ। ଠିକ ଅଛି? ଠିକ ସେମିତି ସାଧାରଣତଃ ଲୋକମାନେ ଚାଷ କାମ କରିଥାନ୍ତି, ଗ୍ରାମର ଲୋକମାନେ, ନୁହେଁ କି? ତେଣୁ ଚାଷ ପାଇଁ ଅଧିକ କେମିତି ଭଲ ଅମଳ ହବ, ସେଥିପାଇଁ ଅଧିକ ଅମଳକ୍ଷମ ବିହନ ଯୋଗେଇ ଦେବା, ସାର ଯୋଗେଇ ଦେବା ଏବଂ ସେମାନଙ୍କ ପାଇଁ ଋଣର ବ୍ୟବସ୍ଥା କରିବା, ଇଏ ମଧ୍ୟ ଗ୍ରାମ ପଞ୍ଚାୟତର ଏକ ବାଧ୍ୟତାମୂଳକ କାର୍ଯ୍ୟ ଅଟେ। ସେଇଭଳି ପିଲାମାନେ, ନିଜ ଅଞ୍ଚଳରେ ହେଉଥିବା ଯାତ୍ରାର ବା ମେଳାର ତାକୁ ନିୟନ୍ତ୍ରଣ କରିବା, ଇଏ ମଧ୍ୟ ଗ୍ରାମ ପଞ୍ଚାୟତର ଏକ କ'ଣ ବାଧ୍ୟତାମୂଳକ କାର୍ଯ୍ୟ ଅଟେ। ସ୍ଥାନୀୟ ଅଞ୍ଚଳରେ ଶିକ୍ଷାର ବିକାଶ କରିବା। କେହି ଅପାଠୁଆ ରହିବେ ନାହିଁ। ସବୁ ଛୋଟ ପିଲାମାନେ କିଭଳି ପାଠ ପଢ଼ିବେ। ଅନେକ ପରିବାରରେ କିଛି ପିଲା ଅଛନ୍ତି, ସେମାନେ କୌଣସି କାରଣରୁ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ସମସ୍ତଙ୍କୁ ଶିକ୍ଷା ଦେବାର ବ୍ୟବସ୍ଥା ସରକାରଙ୍କର ରହିଛି। ତାହା ମଧ୍ୟ କରିବା ପାଇଁ ଗ୍ରାମ ପଞ୍ଚାୟତ କାମ କରିଥାଏ। ଇଏ ମଧ୍ୟ ଶିକ୍ଷାର ବିକାଶ କରିବା ମଧ୍ୟ